ସତ ହେଉଛି ମାଲିକା ବାଣୀ, ଖୋଲୁଛି ଶ୍ରୀମନ୍ଦିରର ସବୁ ଦ୍ୱାର। ଏଥର ଶେଷ ହେବ ପୃଥିବୀ, ଆସୁଛି ପ୍ରଳୟ। ହଁ ବନ୍ଧୁଗଣ, ହଜାର ହଜାର ବର୍ଷ ଧରି ପୁରୀ ଶ୍ରୀମନ୍ଦିରରେ ଚାଲି ଆସୁଥିବା ପରମ୍ପରା ଆଜି ଭାଙ୍ଗି ଯାଇଛି। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲି ଯାଇଛି ବଡ଼ ଦେଉଳର ପଶ୍ଚିମ ଦ୍ୱାର। ବର୍ତ୍ତମାନ ଶ୍ରୀମନ୍ଦିରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ବହୁ ପୂର୍ବରୁ ଏହାର ଭବିଷ୍ୟବାଣୀ କରିଯାଇଛି ମହାପୁରୁଷ ଅଚ୍ୟୁତାନନ୍ଦ। କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରର ହଜାର ହଜାର ବର୍ଷ ପରମ୍ପରା ହଜିଯିବ ବୋଲି ସେ ମାଳିକାରେ ଲେଖିଥିଲେ। ଆଉ ବର୍ତ୍ତମାନ ମାଳିକା ବାଣୀ ଅନୁସାରେ ସମସ୍ତ ଘଟଣା ଗୋଟି ଗୋଟି କରି ଘଟି ଚାଲିଛି। ତେବେ ଏହିପରି ଯଦି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲି ଦିଆଯାଏ, ତେବେ ଏହାପରେ ପୃଥିବୀକୁ ଘୋଟି ଆସିବ ମହାପ୍ରଳୟ। ଧ୍ୱଂସ ପାଇଯିବ ପୃଥିବୀ, ଆଉ 12 ହାତ ଖଣ୍ଡା ଧରି ଧରାକୁ ଓଳାଇବେ କଳକି। ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚାରି ପାଖରେ ଚାରି ଦ୍ୱାର ରହିଛି ସତ, କିନ୍ତୁ ଭକ୍ତଙ୍କ ପ୍ରବେଶ ପାଇଁ ମାତ୍ର ଗୋଟିଏ ଦ୍ୱାର ଖୋଲା ଯାଇଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଦ୍ୱାର ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ରାସ୍ତାରେ ପୁରୀର ବାସିନ୍ଦା ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ମହାପ୍ରଭୁଙ୍କ ଏହି ଦ୍ୱାର ଖୋଲିବାକୁ ନେଇ ମାଳିକାରେ କିଛି ଅଲଗା ବାଣୀ ରହିଛି। ଶ୍ରୀମନ୍ଦିରର ଯେବେ ସମସ୍ତ ଦ୍ୱାର ଖୋଲାଯିବ, ସେବେ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ ଏବଂ କଳିଯୁଗର ଅନ୍ତ ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ମାଳିକାରେ ଏହି ଭବିଷ୍ୟବାଣୀ ଆଉ ବର୍ତ୍ତମାନ ଘଟୁଥିବା ପ୍ରତ୍ୟେକଟି ଘଟଣା ମଧ୍ୟରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳିଛି। ତେଣୁ ପଶ୍ଚିମ ଦ୍ୱାର ଖୋଲିବା ପରେ ଲୋକଙ୍କ ମନରେ ଭୟ ମଧ୍ୟ ବସା ବାନ୍ଧିଲାଣି। ସତରେ କଣ ଖୋଲିବ ଶ୍ରୀମନ୍ଦିରର ସମସ୍ତ ଦ୍ୱାର? ସତରେ କଣ ଆସୁଛି ମହାପ୍ରଳୟ? ଏମିତି ଅନେକ ପ୍ରଶ୍ନରେ ଏବେ ପୃଥିବୀବାସୀ ଘାଣ୍ଟି ହେଉଛନ୍ତି। ମାଳିକା ଅନୁସାରେ ପୃଥିବୀରେ ଅନେକ ଘଟଣା ସତ ପାଲଟି ସାରିଛି। ବିଶେଷ କରି ପୁରୀ ଶ୍ରୀମନ୍ଦିରକୁ ନେଇ ମହାପୁରୁଷ କରୁଥିବା ଅନେକ ଭବିଷ୍ୟବାଣୀ ସତ ହୋଇସାରିଛି। ଶ୍ରୀମନ୍ଦିରର ନୀଳଚକ୍ରରେ ନିଆଁ ଲାଗିବା, ମନ୍ଦିର ଉପରେ ଚିଲ ଉଡ଼ିବା ସହିତ ଶ୍ରୀମନ୍ଦିର ଭିତରେ ରକ୍ତ ଛିଟା ପଡ଼ିବା ଭଳି ମାଳିକା ଭଜନ ସତରେ ପ୍ରମାଣିତ ହୋଇସାରିଲାଣି। ଏପରିକି ମନ୍ଦିରର ପତିତ ପାବନ ଭାନା ମଧ୍ୟ ନୀଳଚକ୍ର ଛାଡ଼ି ଉଡ଼ି ଯାଇଥିବା ଦେଖିବାକୁ ମିଳିସାରିଛି। ସେହିପରି 2023 ମସିହାରେ ଓଡ଼ିଶାର ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହେବା ନେଇ ଏଥିରେ କୁହାଯାଇଥିଲା, ଯାହା ନିକଜରେ ବାଲେଶ୍ୱର ବାହାନାଗା ଘଟିଯାଇଛି। ତେବେ ଏସବୁ ପରେ ଚାରି ଦ୍ୱାର ଖୋଲିଲେ ପୃଥିବୀକୁ ବିପଦ ଅଛି ବୋଲି ଭୟ ବୃଦ୍ଧି ପାଉଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡିଓ ଯାକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।